यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। ସ୍ନାନ, ଦାନ, ତପଃ, ଶ୍ରାଦ୍ଧ, ଜପ, ଯଜ୍ଞାଦୟସ୍ତୁ ଯେ ବିଧୟଃ କୋଟି ଗୁଣିତାଃ କୋଟି ଜନ୍ମୋପପାଦିତାଃ, ସ୍ନାନ ଦର୍ଶନ ପୁଣ୍ୟସ୍ୟ ଦୂରେସ୍ତି ନ ତୁଳାଙ୍ଗତଃ। ସ୍ନାନ, ଦାନ, ତପସ୍ୟା, ଶ୍ରାଦ୍ଧ, ଜପ ଓ ଯଜ୍ଞାଦି ଯେତେ କିଛି ବିହିତ କର୍ମ ଅଛି, ତାହା ଯଦି କୋଟି ଗୁଣରେ ଅନୁଷ୍ଠିତ ହୁଏ, ତଥାପି ହରିଙ୍କ ସ୍ନାନ ଯାତ୍ରା ଦର୍ଶନ ତୁଲ୍ୟ ମହାପୁଣ୍ୟ ସଦୃଶ ହୋଇପାରେ ନାହିଁ। ଜ୍ୟେଷ୍ଠ ଗୁଳୁଗୁଳିରେ ତ ମହାପୁରୁ ଭାଇ ଭଉଣୀଙ୍କ ସହ ଚନ୍ଦନ ବୋଳି ହେଲେ, ସେ ପୁଣି 42 ଦିନର ଚନ୍ଦନ ଯାତ୍ରା। ଖାଲି କ'ଣ ସେତିକି? ଚନ୍ଦନ ବୋଳି ହେଲେ, କେତେ ଆଲଟ ଚାମର ସେବା ପାଇଲେ, ତଥାପି ତାଙ୍କର ଗରୁ ଅଙ୍ଗ ଶୀତଳ ହେଲାନି। ପୁଣି ଗଲେ ନରେନ୍ଦ୍ର ପୁଷ୍କରିଣୀକୁ। ତୁରି ଭେରି ବାଦ୍ୟ ବଜାଇ ହଂସ ହଂସରାଣୀଙ୍କ ମଝିରେ ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ନୌକା ବିହାର କଲେ। ସେଠି ବି ଶୀତଳ ସେବା, ତଥାପି ସମ୍ଭଳା ପଡ଼ିଲେନି। ରଚିଲେ ସ୍ନାନ ଯାତ୍ରା। ରାତି ସାରା କେତେ ସେବା ଉପଚାର, ଆଉ ରତ୍ନବେଦୀରେ ରହିପାରିଲେନି। ଶ୍ରୀଅଙ୍ଗରେ ସେନାପଟା ଲାଗି ହେଲା, କାଳେ ପଡ଼ିଯିବେ, ଶ୍ରୀଅଙ୍ଗକୁ ବାଧା ହେବ, ସେଥିପାଇଁ ରତ୍ନସିଂହାସନରୁ ବନ୍ଧା ହେଲା ଫାଳ ଫାଳ ତାଳକାଠର ଚାରମାଳ। ଦଇତାଙ୍କ ବାହୁରେ ବାହୁ ରଖି ଭାଇନା ଆଉ ସାନ ଭଉଣୀ ଆଉ ଆୟୁଧ ଚକ୍ରରାଜଙ୍କ ସହ ଓହ୍ଲାଇ ଆସିଲେ ରତ୍ନସିଂହାସନରୁ। ଏଣେ ବାଜିଲା ତୁରୀ କାହାଳି, ଖୋଲିଲା ଛତ୍ରୀ, ଚାଲିଲା ଆଲଟ। ସାନ୍ତେ ଆସିଲେ ସ୍ନାନ ମଣ୍ଡପକୁ। ଓହୋ, ନିର୍ନିମେଷ ନୟନରେ ଚାହିଁ ରହିଥିବା ସ୍ନାନ ମଣ୍ଡପ ଆଜି ପୁଣି ପୂର୍ଣ୍ଣ ହୋଇଛି। ତା ଶ୍ରୀଅଙ୍କକୁ ଆଜି ପୂର୍ଣ୍ଣ କରିଛନ୍ତି ପୂର୍ଣ୍ଣ ବ୍ରହ୍ମ, ପରଂ ବ୍ରହ୍ମ ଶ୍ରୀହରି, ଶ୍ରୀ ଅନନ୍ତ, ଶ୍ରୀ ଶକ୍ତି ଆଉ ଶ୍ରୀଚକ୍ର। ସବୁ ଶ୍ରୀ ଆଜି ଏକୀଭୂତ ହୋଇ ସ୍ନାନ ମଣ୍ଡପକୁ ସିକ୍ତ କରିଛନ୍ତି। ସ୍ନାନ ମଣ୍ଡପର ତୃଷାର୍ତ୍ତ ମନକୁ ଶାନ୍ତ କରିଛନ୍ତି। ସ୍ନାନ ମଣ୍ଡପ ଆଜି ଅଦୃଶ୍ୟ ଆନନ୍ଦରେ ପରିତୃପ୍ତ। ଆଜି ତା କୋଳରେ ବିଶ୍ୱନିୟନ୍ତା ବସିଛନ୍ତି। ଚାଲିଛି ସ୍ନାନଯାତ୍ରାର କେତେ ନୀତିକାନ୍ତି। ଖୋଲା ଆକାଶ ତଳେ ସର୍ବସମକ୍ଷରେ ଗାଧୋଉଛନ୍ତି ଆଜି ବ୍ରହ୍ମାଣ୍ଡ କରତା ଶ୍ରୀହରି। ଏ ଦୃଶ୍ୟ ଦେଖିବାକୁ ଓହ୍ଲାଇ ଆସିଛନ୍ତି ବ୍ରହ୍ମା, ମହେଶ ଆଉ କେତେ ଦେବାଦେବୀ। ଆଉ ଏ ଅଦ୍ଭୁତ ଦୃଶ୍ୟ ଦେଖି ଧନ୍ୟ ହୋଇଛି ଭକ୍ତର ଚର୍ମଚକ୍ଷୁ। ଶୀତଳ ହୋଇଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ, ଆଉ ଶୀତଳ ହୋଇଛି ସକଳ ଜନର ମନ ପ୍ରାଣ। ଏଇ ତ ସାର୍ଥକତା, ଏଇ ତ ପୂର୍ଣ୍ଣତା। ପ୍ରଭୁ, ଏମିତି କୃପା ଦୃଷ୍ଟି ରଖିଥାଅ ଆଉ ଶୀତଳ କରୁଥାଅ ଏ ମନ ପ୍ରାଣକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।